ବନ୍ଦେ ମାତରମ୍। କବିତା ଆମେ ଓଡ଼ିଶା ମାଟିର ସନ୍ତାନ। ଆମେ ଓଡ଼ିଶା ମାଟିର ସନ୍ତାନ, ଆମେ ମହାନ ଶୁଦ୍ଧ ପାବନ। ଆମେ ଓଡ଼ିଶା ମାଟିର ସନ୍ତାନ, ଆମେ ମହାନ ଶୁଦ୍ଧ ପାବନ। ଆମେ ଭାରତ ମାଟିରେ ପୃଥିବୀ ଛାତିରେ ଦିବ୍ୟ ଚେତନାର ସ୍ପନ୍ଦନ। ଆମେ ଓଡ଼ିଶା ମାଟିର ସନ୍ତାନ, ଆମେ ମହାନ ଶୁଦ୍ଧ ପାବନ। ଆମେ ଭାରତ ମାଟିରେ ପୃଥିବୀ ଛାତିରେ ଦିବ୍ୟ ଚେତନାର ସ୍ପନ୍ଦନ। ଆମେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ କରୁଣାର ଅନୁରଣନ, ଚରଣର ପ୍ରୀତି ଚନ୍ଦନ। ଆମେ ସାରଳା ଦାସର ମହାଭାରତର ନୂଆ ନୂଆ କଥା କାହାଣୀ। ଆମେ ସାରଳା ଦାସର ମହାଭାରତର ନୂଆ ନୂଆ କଥା କାହାଣୀ। ଆମେ ଅଚ୍ୟୁତାନନ୍ଦର ଆଗାମୀ ଦିନର ଅଦ୍ଭୁତପୂର୍ଣ୍ଣ ଚାହାଣୀ। ଆମେ ଭାଗବତ ଟୁଙ୍ଗି ମହକ, ଆମେ ଭାଗବତ ଟୁଙ୍ଗି ମହକ। ଆମ ଚିନ୍ତା ଚେତନାରେ ସିଦ୍ଧି ସାଧନାରେ ପଞ୍ଚସଖାଙ୍କର ଚମକ। ଆମେ ମହାନ ଶୁଦ୍ଧ ପାବନ, ଆମେ ଗଜପତି ରାଜା ପ୍ରଜା ପାଇଁ ପୂଜା ମୁକ୍ତିର ନବସନ୍ଧାନ। ଆମେ ଓଡ଼ିଶା ମାଟିର ସନ୍ତାନ। ଆମେ ଅନ୍ଧ କନ୍ଧ ସନ୍ଥ ମହିମାର ମତ ଭୀମ ଭୋଇଙ୍କର ଭକତ। ଆମେ ଅନ୍ଧ କନ୍ଧ ସନ୍ଥ ମହିମାର ମତ ଭୀମ ଭୋଇଙ୍କର ଭକତ। ଆମେ ବିନ୍ଦୁରେ ସିନ୍ଧୁ ଛୋଟିଆ ଆଖିରେ ଦେଖିପାରୁ ପୁଣି ଗୋଟେ ପରିବାର ଜଗତ। ଆମେ ସରଗର ଦୂତ ସେବା ସ୍ନେହ ସୁତ ଗୋପବନ୍ଧୁ ଦାସ ଦରଦୀ ମୁହଁର କାନ୍ଦୁରା କାନ୍ଦୁରା ନୟନ। ଆମେ ସରଗର ଦୂତ ସେବା ସ୍ନେହ ସୁତ ଗୋପବନ୍ଧୁ ଦାସ ଦରଦୀ ମୁହଁର କାନ୍ଦୁରା କାନ୍ଦୁରା ନୟନ। ଆମେ ଧର୍ମ ଭୂମିରେ ଧର୍ମ ପଦର ଜାତି ଭାଇ ପାଇଁ ପ୍ରାଣପାତ ସାତ ସପନ। ଆମେ ଧର୍ମ ଭୂମିରେ ଧର୍ମ ପଦର ଜାତି ଭାଇ ପାଇଁ ପ୍ରାଣପାତ ସାତ ସପନ। ଆମେ ଭାରତ ମାଟିରେ ପୃଥିବୀ ଛାତିରେ ଦିବ୍ୟ ଚେତନାର ସ୍ପନ୍ଦନ। ଆମେ ଓଡ଼ିଶା ମାଟିର ସନ୍ତାନ। ଆମେ କୋଣାର୍କ କଳା ଧଉଳିଗିରିର ଶାନ୍ତିର ସୁର ଝଙ୍କାର। ଆମେ କୋଣାର୍କ କଳା ଧଉଳିଗିରିର ଶାନ୍ତିର ସୁର ଝଙ୍କାର। ଆମେ ଚିଲିକାର ଶୋଭା ସାଧବ ପୁଅର ଅତୀତର ଆବାପାଇକ ପୁଅର ଟଙ୍କାର। ଆମେ କୋଣାର୍କ କଳା ଧଉଳିଗିରିର ଶାନ୍ତିର ସୁର ଝଙ୍କାର। ଆମେ ଚିଲିକାର ଶୋଭା ସାଧବ ପୁଅର ଅତୀତର ଆବାପାଇକ ପୁଅର ଟଙ୍କାର। ଆମେ ବିର୍ସା ମୁଣ୍ଡାର ବିଜୟୀ ଝଣ୍ଡାର ଅସରନ୍ତି ବଳ ସ୍ୱାକ୍ଷର। ଆମେ ଜୟୀ ରାଜଗୁରୁ ସୁରେନ୍ଦ୍ର ସାଏର ସ୍ପର୍ଦ୍ଧିତ ଛାତି ଚିତ୍କାର। ଆମେ ଖୋର୍ଦ୍ଧାଗଡ଼ର ପ୍ରକମ୍ପିତ ରଡ଼ି ବକ୍ସି ଜଗବନ୍ଧୁ ଲଢ଼େଇ। ଆମେ ତମଡ଼ରା ସଂଗ୍ରାମ ପଥ ଚନ୍ଦନ ହଜୁରୀ ଚର୍ଚ୍ଚିତ ମନ୍ତ୍ର। ଆମେ ସ୍ୱାଧୀନତା ସିପାହୀ। ଆମେ ବାଜିରାଉତର ବୀର ବଳିଦାନ ବାହୁବଳେନ୍ଦ୍ରର ଜୀବନ ଅର୍ପଣ ଲକ୍ଷ୍ମଣ ନାୟକ ଫାଶୀର ଚୁମ୍ବନ। ବୀରଙ୍କର ବୀର ଐରଖାର ବେଳ ସନ୍ତାନ। ଆମେ ରକ୍ତ ତୀର୍ଥ ଇରମ ଭୂଇଁର ଆହ୍ୱାନ। ଆମେ ରକ୍ତ ତୀର୍ଥ ଇରମ ଭୂଇଁର ଆହ୍ୱାନ। ଆମେ ଓଡ଼ିଶା ମାଟିର ସନ୍ତାନ। ଆମେ ଓଡ଼ିଶା ମାଟିର ସନ୍ତାନ। ଆମେ ମହାନ ଶୁଦ୍ଧ ପାବନ। ଆମେ ମହାନ ଶୁଦ୍ଧ ପାବନ। ଆମେ ଭାରତ ମାଟିରେ ପୃଥିବୀ ଛାତିରେ ଦିବ୍ୟ ଚେତନାର ସ୍ପନ୍ଦନ। ଆମେ ଗଙ୍ଗାଧର ତପସ୍ୱିନୀ ରାଣୀ। ଆମେ ଗଙ୍ଗାଧର ତପସ୍ୱିନୀ ରାଣୀ। ଫକୀର ମୋହନ ରେବତୀ କାହାଣୀ ମଧୁରାଓଙ୍କର ବର୍ଣ୍ଣବୋଧ ବାଣୀ। ରଙ୍ଗବତୀ ତାନ ବିତାନ। ଆମେ ଓଡ଼ିଶା ମାଟିର ସନ୍ତାନ। ଆମେ କୁଳବୃଦ୍ଧ ମଧୁ ବାରିଷ୍ଟର ବିଜୁ ବାବୁଙ୍କର ସାହସ। ଆମେ କୁଳବୃଦ୍ଧ ମଧୁ ବାରିଷ୍ଟର ବିଜୁ ବାବୁଙ୍କର ସାହସ। ଆମେ ଶତସିଂହ ଶତ ଗର୍ଜନ ପୁଣି ଆମେ ତ ନେତାଜୀ ସୁଭାଷ। ଆମେ ପଠାଣି ସାମନ୍ତ ବାଉଁଶର ନଳ ଉପେନ୍ଦ୍ର ଭଞ୍ଜର ଶବଦର ଖେଳ। ଆମେ ମହୋଦଧି ମହାନଦୀ ଜଳ ପତିତ ପାବନ। ଆମେ ନୀଳାଚଳ। ଓଡ଼ିଶୀ ଗୀତରେ ଆମେ ଛଳ ଛଳ। ଓଡ଼ିଶୀ ନୃତ୍ୟରେ ଜଗତ ଭିତରେ ଆମେ ଢଳ ଢଳ। ଆମେ କୁଳବୃଦ୍ଧ ମଧୁ ବାରିଷ୍ଟର ବିଜୁ ବାବୁଙ୍କର ସାହସ। ଆମେ ଶତସିଂହ ଶତ ଗର୍ଜନ ପୁଣି ଆମେ ତ ନେତାଜୀ ସୁଭାଷ। ଆମେ ପଠାଣି ସାମନ୍ତ ବାଉଁଶର ନଳ ଉପେନ୍ଦ୍ର ଭଞ୍ଜର ଶବଦର ଖେଳ। ଆମେ ମହୋଦଧି ମହାନଦୀ ଜଳ ପତିତ ପାବନ। ଆମେ ନୀଳାଚଳ। ଓଡ଼ିଶୀ ଗୀତରେ ଆମେ ଛଳ ଛଳ। ଓଡ଼ିଶୀ ନୃତ୍ୟରେ ଜଗତ ଭିତରେ ଆମେ ଢଳ ଢଳ। ଆମେ କବି ଜୟଦେବ ଗୀତ ଗୋବିନ୍ଦର ସୁମଧୁର ମଧୁ ଗୁଞ୍ଜନ। ଆମେ ଓଡ଼ିଶା ମାଟିର ସନ୍ତାନ। ଆମେ ଓଡ଼ିଶା ମାଟିର ସନ୍ତାନ। ଆମେ ମହାନ ଶୁଦ୍ଧ ପାବନ। ଆମେ ଭାରତ ମାଟିରେ ପୃଥିବୀ ଛାତିରେ ଦିବ୍ୟ ଚେତନାର ସ୍ପନ୍ଦନ। ଆମେ କାବ୍ୟ ଭାରତୀ। ଆମେ କାବ୍ୟ ଭାରତୀ କୁନ୍ତଳା କୁମାରୀ ଲେଖନୀ। ଆମେ କାବ୍ୟ ଭାରତୀ କୁନ୍ତଳା କୁମାରୀ ଲେଖନୀ। ଆମେ ଅପର୍ଣ୍ଣା ସରଳା ଚିନ୍ତା ଚେତନାରେ ଅଗ୍ରଣୀ। ଆମେ ରମାଦେବୀ ଉମା ଭବାନୀ। ଆମେ ଘୁମୁରା ନାଚର ତାଳେ ତାଳେ ନାଚୁ ଛଉ ଡାଲ ଖାଇ ନୃତ୍ୟକୁ ସିଞ୍ଚୁ। ଆମେ ଦାସକାଠି ଫାଲା ଧୁଡ଼ିକିର ସୁର ସ୍ପନ୍ଦନ। ଆମେ ଓଡ଼ିଶା ମାଟିର ସନ୍ତାନ।
ଆମେ ହାରିବୁନି, ଆମେ ଡରିବୁନି, ଆମେ ଝରିବୁନି, ଆମେ ମରିବୁନି। ଆମେ ହାରିବୁନି, ଆମେ ଡରିବୁନି, ଆମେ ଝରିବୁନି, ଆମେ ମରିବୁନି, ଅକାଳରେ ଆମେ କେବେ ଲିଭିବୁନି। ଆମେ ସକାଳର ସୂର୍ଯ୍ୟ ସଞ୍ଜର ସୁନା ସୁମନ, ଆମେ ସକାଳର ସୂର୍ଯ୍ୟ ସଞ୍ଜର ସୁନା ସୁମନ। ଆମେ ଓଡ଼ିଶା ମାଟିର ସନ୍ତାନ, ଆମେ ମହାନ ଶୁଦ୍ଧ ପାବନ। ଆମେ ଓଡ଼ିଶା ମାଟିର ସନ୍ତାନ, ଆମେ ମହାନ ଶୁଦ୍ଧ ପାବନ। ଆମେ ଭାରତ ମାଟିରେ ପୃଥିବୀ ଛାତିରେ ଦିବ୍ୟ ଚେତନାର ସ୍ପନ୍ଦନ। ଆମେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ କରୁଣାର ଅନୁରଣନ, ଚରଣର ପ୍ରୀତି ଚନ୍ଦନ। ଆମେ ଓଡ଼ିଶା ମାଟିର ସନ୍ତାନ, ଆମେ ଓଡ଼ିଶା ମାଟିର ସନ୍ତାନ, ଆମେ ଓଡ଼ିଶା ମାଟିର ସନ୍ତାନ।